ଆଜି ଆସନ୍ତୁ ଜାଣିବା ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ବହିର ନବମ ଅଧ୍ୟାୟ। ମା ଯଶୋଦା ଶ୍ରୀକୃଷ୍ଣକୁ ବାନ୍ଧିଲେ। ଦିନକର ମା ଯଶୋଦା ଦେଖିଲେ ଯେ ତାଙ୍କ ଚାକରାଣୀ ନାନା ଗୃହକର୍ମରେ ବ୍ୟସ୍ତ ଅଛି। ତେଣୁ ମା ଯଶୋଦା ନିଜେ ଦଧିମନ୍ଥନ କରିବାକୁ ଲାଗିଲେ। ସେ ଦଧିମନ୍ଥନ କରୁଥିଲା ବେଳେ ଶ୍ରୀକୃଷ୍ଣଙ୍କର ଦିବ୍ୟବାଳ ଲୀଳା ଗାନ କରୁଥିଲେ ଏବଂ ତାଙ୍କ ପୁଅଙ୍କ ବିଷୟରେ ଚିନ୍ତା କରି ଖୁବ୍ ଆନନ୍ଦ ଉପଭୋଗ କରୁଥିଲେ। ସେ ଦଧିମନ୍ଥନ କରୁଥିବା ବେଳେ ପଣତକାନିକୁ ଖୁବ୍ ଭିଡ଼ି କରି ବାନ୍ଧି ଦେଇଥିଲେ। ପୁତ୍ର ପ୍ରତି ଗଭୀର ସ୍ନେହବଶତଃ ତାଙ୍କ ସ୍ତନରୁ ସ୍ୱତଃ କ୍ଷୀର ସ୍ରବୁଥିଲା। ସେ ଖୁବ୍ କଠିନ ପରିଶ୍ରମ ସହକାରେ ଦୁଇ ହାତରେ ଦଧିମନ୍ଥନ କରୁଥିଲା ବେଳେ ତାଙ୍କ ସ୍ତନ ହଲି ଉଠୁଥିଲା। ଆଉ ମଧ୍ୟ ହାତରେଖା ଥିବା ଚୁଡ଼ି ଶଙ୍ଖା ଆଦି ରୁଣୁଝୁଣୁ ଶବ୍ଦ କରି ଉଠୁଥିଲା। ତାଙ୍କର କାନର ନଳୀ ଓ ସ୍ତନ ମଧ୍ୟ ଦୋହଲି ଯାଉଥିଲା। ମୁହଁରୁ ବିନ୍ଦୁ ବିନ୍ଦୁ ଝାଳ ବହି ପଡ଼ୁଥିଲା। ତାଙ୍କ ଶିରରେ ଥିବା ଫୁଲମାଳାରୁ ଫୁଲ ସବୁ ଝଡ଼ି ପଡ଼ି ଏଣେ ତେଣେ ବିଛାଡ଼ି ହୋଇ ପଡ଼ୁଥିଲା। ଏହିପରି ସୁନ୍ଦର ଦୃଶ୍ୟ ସମ୍ମୁଖରେ ଭଗବାନ ଶ୍ରୀକୃଷ୍ଣ ଏକ ଶିଶୁ ରୂପରେ ଆବିର୍ଭୂତ ହେଲେ। ସେ କ୍ଷୁଧା ଅନୁଭବ କଲେ ଏବଂ ମାତୃସ୍ନେହ ବଶତଃ ମାଆକୁ ଦଧିମନ୍ଥନରୁ ବିରତ ହେବାକୁ ଇଚ୍ଛା କଲେ। ସେ ଏହି ସୂଚନା ଦେଲେ ଯେ ପ୍ରଥମେ ତାଙ୍କୁ ସ୍ତନପାନ କରାଇବା ତାଙ୍କର କାମ, ପରେ ଦଧିମନ୍ଥନ କରିବେ। ମା ଯଶୋଦା ପୁଅକୁ କୋଳରେ ଧରି ଦୁଧ ଭୁଣ୍ଡିକୁ ତାଙ୍କ ପାଟିରେ ପୂରାଇଲେ। କୃଷ୍ଣ ସ୍ତନ୍ୟପାନ କରୁଥିବା ବେଳେ ସେ ତାଙ୍କ ଶିଶୁର ମୁଖ ସୌନ୍ଦର୍ଯ୍ୟ ଦର୍ଶନ କରି ଆନନ୍ଦିତ ହେଉଥିଲେ। ହଠାତ୍ ଚୁଲିରେ ବସିଥିବା ଦୁଧ ଉତୁରି ପଡ଼ିଲା। ଦୁଧ ଉତୁରିବା ବନ୍ଦ କରିବା ନିମିତ୍ତ ମା ଯଶୋଦା ସାଙ୍ଗେ ସାଙ୍ଗେ କୃଷ୍ଣକୁ ତଳେ ବସାଇ ଦେଇ ଚୁଲି ପାଖକୁ ଗଲେ। ମା ତାଙ୍କୁ ହଠାତ୍ ବସାଇ ଦେଇ ଯିବା ଦ୍ୱାରା କୃଷ୍ଣ ରାଗିଗଲେ। ତାଙ୍କ ଓଠ ଓ ଆଖି ରାଗରେ ଲାଲ ହୋଇଗଲା। ସେ ଦାନ୍ତ କାମୁଡ଼ି ପଥର ଖଣ୍ଡେ ଉଠାଇ ଦଧିଭାଣ୍ଡକୁ ସାଙ୍ଗେ ସାଙ୍ଗେ ଭାଙ୍ଗି ପକାଇଲେ। ସେ ସେଥିରୁ ଲହୁଣୀ ନେଲେ ଏବଂ କାନ୍ଦିବାର ଛଳନା କରି ଆଖି ଛଳ ଛଳ କରି ଉଠିଲେ ଏବଂ ଏକ ଏକାନ୍ତ ସ୍ଥାନରେ ଲହୁଣୀ ଖାଇବାକୁ ଲାଗିଲେ। ଇତିମଧ୍ୟରେ ମା ଯଶୋଦା ଦୁଧ ଉତ୍ତରା ବନ୍ଦ କରାଇ ଦଧିମନ୍ଥନ ସ୍ଥାନକୁ ଆସିଲେ। ସେ ଭଙ୍ଗା ଦଧିଭାଣ୍ଡକୁ ଦେଖିଲେ। ସେ ତାଙ୍କ ପୁତ୍ରକୁ ନ ଦେଖିପାରି ଭାବିନେଲେ ଯେ ଏହା ହେଉଛି କୃଷ୍ଣଙ୍କର କାମ। ସେ ନିମ୍ନ ପ୍ରକାର ଚିନ୍ତା କରି ଖୁସି ହେଲେ। ପିଲା ଖୁବ୍ ଚାଲାକ ଅଟେ। ଭାଣ୍ଡକୁ ଭାଙ୍ଗି ଦଣ୍ଡ ଭୟରେ ସ୍ଥାନ ଛାଡ଼ି ପଳାଇ ଯାଇଅଛି। ସେ ତାଙ୍କୁ ଚାରିଆଡ଼େ ଖୋଜିଲା ପରେ ଦେଖିଲେ ଯେ କୃଷ୍ଣ ଏକ ବୃହତ୍ ଉଦୁଖୋଲକୁ ଓଲଟାଇ ତା ଉପରେ ବସିଛି। ଶିକାରେ ଥିବା ପାତ୍ରରୁ ସେ ଲହୁଣୀ ନେଇଛି ଏବଂ ମାଙ୍କଡ଼ମାନଙ୍କୁ ଖୁଆଇଛି। ସେ ଦେଖିଲେ ଯେ କୃଷ୍ଣ ତାର ଦୁଷ୍ଟାମି ପ୍ରତି ସଚେତନ ହୋଇ କାଳେ ମା ଆସିଯିବେ ଏହି ଭୟରେ ଏଣେ ତେଣେ ଚାହୁଁଛି। ପୁଅକୁ ଏ ପ୍ରକାର ଅବସ୍ଥାରେ ଦେଖି ଯଶୋଦା ଖୁବ୍ ଆସ୍ତେ ଆସ୍ତେ ପଛପଟୁ କୃଷ୍ଣଙ୍କ ପାଖରେ ପହଞ୍ଚିଗଲେ। କୃଷ୍ଣ ଦେଖିଲେ ଯେ ମା ହାତରେ ଛାଟଟିଏ ଧରି ଆସୁଛନ୍ତି। ଏହା ଦେଖି ସେ ସାଙ୍ଗେ ସାଙ୍ଗେ ଉଦୁଖୋଲ ଉପରୁ ଓହ୍ଲାଇ ପଡ଼ି ଭୟରେ ପଳାଇ ଯିବାକୁ ବସିଲେ। ମା ଯଶୋଦା ତାଙ୍କୁ ଧରିବାକୁ ତାଙ୍କ ପଛେ ପଛେ ଦୌଡ଼ିଲେ। ଯେଉଁ ଭଗବାନଙ୍କୁ ବିରାଟ ଯୋଗୀମାନେ ମଧ୍ୟ ଧ୍ୟାନ ବଳରେ ଧରିପାରନ୍ତି ନାହିଁ, ସେହି ପରମ ପୁରୁଷ ଭଗବାନଙ୍କୁ ସେ ଧରିବା ପାଇଁ ଚେଷ୍ଟା କଲେ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଯେଉଁ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କୁ ଯୋଗୀଜ୍ଞାନୀ ଧ୍ୟାନଯୋଗୀମାନେ ଧରିପାରନ୍ତି ନାହିଁ, ସେହି ଭଗବାନ ଶ୍ରୀକୃଷ୍ଣ ଏକ ପ୍ରଧାନ ଭକ୍ତ ମା ଯଶୋଦାଙ୍କ ପାଖରେ ଏକ କ୍ଷୁଦ୍ର ଶିଶୁତୁଲ୍ୟ କ୍ରୀଡ଼ା କରୁଛନ୍ତି। ମା ଯଶୋଦା ତାଙ୍କର କ୍ଷଣିକଟି ଓ ଗୁରୁ ଶରୀର ଯୋଗୁଁ ଶୀଘ୍ର ଦୌଡ଼ି ପଳାଇ ଯାଉଥିବା ଶିଶୁକୁ ସହଜରେ ଧରିପାରୁନଥିଲେ। ତଥାପି ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ତାଙ୍କ ପଛରେ ଦୌଡ଼ି ତାଙ୍କୁ ଧରିବାକୁ ଚେଷ୍ଟା କରୁଥିଲେ। ତାଙ୍କ କେଶ ମୁକୁଳା ହୋଇଗଲା ଏବଂ ମୁଣ୍ଡରେ ଥିବା ଫୁଲ ତଳେ ଖସି ପଡ଼ିଲା। ଯଦିଓ ସେ କ୍ଳାନ୍ତ ହୋଇ ପଡ଼ିଥିଲେ, ତଥାପି ସେ କୌଣସି ମତେ ତାଙ୍କର ଦୁଷ୍ଟ ଶିଶୁକୁ ଧରି ପକାଇଲେ। ଯେତେବେଳେ ମା ଯଶୋଦା କୃଷ୍ଣଙ୍କୁ ଧରି ପକାଇଲେ, କୃଷ୍ଣ ସେତେବେଳେ କାନ୍ଦି ଉଠିଲେ। ହାତରେ ଆଖି ମଳି ପକାଇଲେ। ଆଖିରେ ଲଗାଇଥିବା କଜଳ ମୁହଁଯାକ ବଳି ହୋଇଗଲା। ଶିଶୁ କୃଷ୍ଣଙ୍କ ପାଖରେ ଠିଆ ହୋଇଥିବା ମାଙ୍କ ମୁହଁକୁ ଚାହିଁବାକୁ ଲାଗିଲେ ଏବଂ ଭୟରେ ତାଙ୍କ ଆଖି ଥରି ଉଠୁଥିଲା। ମା ଯଶୋଦା ବୁଝିପାରିଲେ ଯେ କୃଷ୍ଣ ଅଯଥା ଭୀତତ୍ରସ୍ତ ହୋଇପଡ଼ିଛନ୍ତି। ତେଣୁ ସେ ତାଙ୍କ ଭୟକୁ ଦୂର କରାଇବାକୁ ଚେଷ୍ଟା କଲେ। ମା ଯଶୋଦା ଶିଶୁର ପ୍ରଧାନ ହିତକାକ୍ଷୀ ହିସାବରେ ଭାବିବାକୁ ଲାଗିଲେ।
ଯଦି ଶିଶୁ ମୋତେ ଦେଖି ଖୁବ୍ ଭୀତତ୍ରସ୍ତ ହୋଇପଡ଼ିଛି, ମୁଁ ଜାଣିପାରୁନାହିଁ ତାର କ'ଣ ହେବ। ତାପରେ ମା ଯଶୋଦା ଛାଟକୁ ଫିଙ୍ଗିଦେଲେ। ତାକୁ ଦଣ୍ଡ ଦେବା ନିମିତ୍ତ ସେ ଭାବିଲେ ଦଉଡ଼ିରେ ତାଙ୍କ ହାତକୁ ବାନ୍ଧି ପକାଇବେ। ସେ ଏହା ଜାଣିନଥିଲେ ବାସ୍ତବରେ ପରମ ପୁରୁଷ ଭଗବାନଙ୍କୁ ବାନ୍ଧିବା ତାଙ୍କ ପକ୍ଷରେ ଅସମ୍ଭବ। ମା ଯଶୋଦା ଭାବୁଥିଲେ ଯେ କୃଷ୍ଣ ତାଙ୍କର ଶିଶୁପୁତ୍ର। ସେ ଏହା ଜାଣିନଥିଲେ ଯେ ଏ ଶିଶୁ ଅନନ୍ତ ଅଟେ। ଏହାର କୌଣସି ଅନ୍ତ ବା ସୀମା ନାହିଁ। ତାଙ୍କର ବାହ୍ୟ ବା ଅନ୍ତର ନାହିଁ କିମ୍ବା ଆଦି କି ଅନ୍ତ ନାହିଁ। ସେ ଅନନ୍ତ ଏବଂ ସର୍ବବ୍ୟାପକ। ବାସ୍ତବିକ ସେ ସ୍ୱୟଂ ସମଗ୍ର ଭୌତିକ ପରିପ୍ରକାଶ ଅଟନ୍ତି। ତଥାପି ମା ଯଶୋଦା କୃଷ୍ଣକୁ ତାଙ୍କ ସନ୍ତାନ ବୋଲି ଭାବୁଥିଲେ। ଯଦିଓ କୃଷ୍ଣ ସମସ୍ତ ଇନ୍ଦ୍ରିୟର ଅଗୋଚର, ତଥାପି ମା ଯଶୋଦା ଉଦୁଖଳରେ ତାଙ୍କୁ ବାନ୍ଧିବାକୁ ଚେଷ୍ଟା କରୁଥିଲେ। ସେ ଯେତେବେଳେ ତାକୁ ବାନ୍ଧିବାକୁ ଚେଷ୍ଟା କରୁଥିଲେ, ସେ ଦେଖିଲେ ଯେ ସେ ତାକୁ ବାନ୍ଧିବାକୁ ଯେଉଁ ଦଉଡ଼ି ବ୍ୟବହାର କରୁଛନ୍ତି ତାହା ଅତି ଛୋଟ, ତାହା 2 ଆଙ୍ଗୁଳି ଛୋଟ। ସେ ଘରୁ ଆଉ ଦଉଡ଼ି ଆଣି ସେଥିରେ ଜଡ଼ିଲେ, କିନ୍ତୁ ଶେଷରେ ଦେଖିଲେ ସେଇ 2 ଆଙ୍ଗୁଳି ଛୋଟ। ଏହି ପ୍ରକାର ଘରେ ଯେତେ ଦଉଡ଼ି ଥିଲା ସବୁ ଆଣି ଜଡ଼ିଲେ ଏବଂ ଶେଷରେ ଯେତେବେଳେ କୃଷ୍ଣକୁ ବାନ୍ଧି ଶେଷ ଗଣ୍ଠି ଦେବାକୁ ଚେଷ୍ଟା କଲେ, ଦେଖିଲେ ଯେ ଦଉଡ଼ି ସେଇ 2 ଆଙ୍ଗୁଳି ଛୋଟ। ମା ଯଶୋଦା ହସୁଥିଲେ, କିନ୍ତୁ ସେ ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଉଥିଲେ। ଏହା କିପରି କଥା? ପୁଅକୁ ବାନ୍ଧିବାକୁ ଚେଷ୍ଟା କରି ସେ କ୍ଳାନ୍ତ ହୋଇ ପଡ଼ିଗଲେ। ସେ ଦୀର୍ଘଶ୍ୱାସ ଛାଡ଼ୁଥିଲେ ଏବଂ ତାଙ୍କ ଶିରରେ ଥିବା ଫୁଲମାଳା ଖସି ପଡ଼ିଲା। ମା'ର କଠିନ ପରିଶ୍ରମ ଦେଖି ଭଗବାନ ଶ୍ରୀକୃଷ୍ଣ ସନ୍ତୁଷ୍ଟ ହେଲେ ଏବଂ ତାଙ୍କ ପ୍ରତି ସହାନୁଭୂତିଶୀଳ ହୋଇ ସେ ନିଜେ ଦଉଡ଼ିରେ ବାନ୍ଧିବା ପାଇଁ ରାଜି ହୋଇଗଲେ। ମା ଯଶୋଦାଙ୍କ ଗୃହରେ ଶ୍ରୀକୃଷ୍ଣ ଏକ ମାନବ ଶିଶୁତୁଲ୍ୟ କ୍ରୀଡ଼ା କରୁଥିଲେ। ସେ ସେଠାରେ ବଛା ବଛା ଦିବ୍ୟ ବାଳଲୀଳା ପ୍ରଦର୍ଶନ କରୁଥିଲେ। ଅବଶ୍ୟ କେହି ପରମ ପୁରୁଷ ଭଗବାନଙ୍କୁ ବଶ କରିପାରିବେ ନାହିଁ। ଶୁଦ୍ଧ ଭକ୍ତ ଭଗବାନଙ୍କ ପାଦପଦ୍ମରେ ଆତ୍ମସମର୍ପଣ କରେ। ସେ ଭକ୍ତକୁ ରକ୍ଷା କରିପାରନ୍ତି କିମ୍ବା ବିନାଶ କରିପାରନ୍ତି, କିନ୍ତୁ ତାର କର୍ତ୍ତବ୍ୟ ଆତ୍ମସମର୍ପଣ କଥାକୁ କଦାପି ଭୁଲିଯାଏ ନାହିଁ। ଠିକ୍ ସେହିପରି ଭଗବାନ ମଧ୍ୟ ନିଜକୁ ଭକ୍ତ ନିକଟରେ ଅର୍ପଣ କରାଇ ଭକ୍ତଠାରୁ ସୁରକ୍ଷା ଆଶା କରି ଦିବ୍ୟ ଆନନ୍ଦ ଅନୁଭବ କରନ୍ତି। ଶ୍ରୀକୃଷ୍ଣଙ୍କର ମା ଯଶୋଦାଙ୍କଠାରେ ଆତ୍ମସମର୍ପଣରୁ ଏ କଥା ଭଲ ରକମ ବୁଝା ହୋଇଛି। ଶ୍ରୀକୃଷ୍ଣ ତାଙ୍କ ଭକ୍ତମାନଙ୍କୁ ସମସ୍ତ ପ୍ରକାର ମୁକ୍ତି ଦିଅନ୍ତି, କିନ୍ତୁ ଯେଉଁ ଅନୁଗ୍ରହ ମା ଯଶୋଦା ଲାଭ କଲେ ତାହା ବ୍ରହ୍ମାଜୀ, ଶ୍ରୀ ଶିବଜୀ କିମ୍ବା ସ୍ୱୟଂ ଲକ୍ଷ୍ମୀ ମଧ୍ୟ ଲାଭ କରିପାରି ନାହାନ୍ତି। ଯେଉଁ ପରମ ପୁରୁଷ ଭଗବାନ ମା ଯଶୋଦା ଓ ନନ୍ଦ ମହାରାଜଙ୍କ ପୁତ୍ର ରୂପେ ପରିଚିତ, ସେ ଏତେ ପୂର୍ଣ୍ଣ ଭାବରେ ଯୋଗୀ ଓ ଜ୍ଞାନୀମାନଙ୍କ ପାଖରେ ପ୍ରକାଶିତ ହୋଇନାହାନ୍ତି, କିନ୍ତୁ ସେ ତାଙ୍କର ଭକ୍ତମାନଙ୍କ ପକ୍ଷରେ ଅତ୍ୟନ୍ତ ସୁଲଭ। ଆନନ୍ଦର ସରୋବର ହିସାବରେ ସେ ଯୋଗୀ ଓ ଜ୍ଞାନୀମାନଙ୍କ ପାଖରେ ଆଦୃତ ହୁଅନ୍ତି ନାହିଁ। ପୁଅକୁ ବାନ୍ଧି ମା ଯଶୋଦା ଗୃହକର୍ମରେ ଲାଗିଗଲେ। ଉଦଖଳରେ ବନ୍ଧା ହୋଇ ଶ୍ରୀକୃଷ୍ଣ ତାଙ୍କ ସମ୍ମୁଖରେ ଥିବା 2ଟି ଅର୍ଜୁନ ଗଛକୁ ଦେଖିଲେ। ଆନନ୍ଦର ସରୋବର ଭଗବାନ ଶ୍ରୀକୃଷ୍ଣ ମନେ ମନେ ଭାବିଲେ, ମା ଯଶୋଦା ପ୍ରଥମେ ମୋତେ ଯଥେଷ୍ଟ ପରିମାଣରେ ଦୁଧ ନ ପିଆଇ ଛାଡ଼ିଦେଲେ। ସେଇଥିପାଇଁ ମୁଁ ଦଧିଭାଣ୍ଡ ଭାଙ୍ଗି ପକାଇଲି ଏବଂ ମାଙ୍କଡ଼ମାନଙ୍କୁ ଲହୁଣୀ ବାଣ୍ଟିଦେଲି। ବର୍ତ୍ତମାନ ମା ମୋତେ ଉଦଖଳରେ ବାନ୍ଧି ପକାଇଛନ୍ତି, ତେବେ ମୁଁ ବର୍ତ୍ତମାନ ପୂର୍ବ ଅପେକ୍ଷା ଅଧିକ ଦୁଷ୍ଟାମି ପ୍ରଦର୍ଶନ କରିବି। ଏପରି ଚିନ୍ତା କରି ସେ ସମ୍ମୁଖରେ ଥିବା ଦୀର୍ଘକାୟ ଅର୍ଜୁନ ବୃକ୍ଷ 2ଟିକୁ ଓପାଡ଼ି ପକାଇବାକୁ ଇଚ୍ଛା କଲେ। ଏ ଅର୍ଜୁନ ବୃକ୍ଷ 2ଟି ପଛରେ ଏକ ଇତିହାସ ଅଛି। ସେମାନଙ୍କର ପୂର୍ବଜନ୍ମରେ ସେମାନେ କୁବେରର 2 ପୁଅ ନଳ କୁବେର ଓ ମଣିଗ୍ରୀବ ରୂପରେ ଜନ୍ମ ହୋଇଥିଲେ। ସୌଭାଗ୍ୟବଶତଃ ସେମାନେ ଭଗବାନଙ୍କ ଦୃଷ୍ଟିପଥକୁ ଆସିଲେ। ପୂର୍ବଜନ୍ମରେ ସେମାନେ ନିଶାରେ ଭୋଳ ହୋଇ ନାରଦଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରିଥିବା ଯୋଗୁଁ ନାରଦ ମହର୍ଷି ସେମାନଙ୍କୁ ଅଭିଶାପ ଦେଇଥିଲେ। ଏ ଅଭିଶାପ ଆଶୀର୍ବାଦରେ ପରିଣତ ହେଲା। ପରବର୍ତ୍ତୀ ଅଧ୍ୟାୟରେ ଏ କଥା ବର୍ଣ୍ଣନା କରାଯିବ। ଭକ୍ତି ବେଦାନ୍ତ ଭାଷ୍ୟର ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ବାନ୍ଧିଲେ ଶୀର୍ଷକ 9ମ ଅଧ୍ୟାୟ ଶେଷ ହେଲା।